ଖରା ବେଳଟାରେ କୁଆଡ଼େ ଯାଇଥିଲ? ମୁଁ ପଚାରିଲା କ'ଣ ମୋତେ କହୁଛନ୍ତି ତୁମ ପାଇଁ ଗୋଟେ ବାଲ୍ଟି ଆଣିଛି, ଖରା ଦିନ ଆସିଲାନି ନା, ଏଇଥିରେ ଏଥର ପାଣି ରଖିବ। ମୁଁ କହିଲି ହଁ, ନା ନନା ଡାକିଥିଲେ ଯାଇଥିଲ। ତାପରେ ଯେହେତୁ ଆଜି ଗ୍ରହଣ ଲାଗିଥିଲା, ଦିନସାରା କିଛି ଖାଇବା ପିଇବା ହେଇନଥିଲା। ତାପରେ ଗ୍ରହଣ ଛାଡ଼ିବା ମାତ୍ରେ ମୁଁ କ'ଣ କରିଥିଲି ନା ଯାଇକି ଘର ଲିପି ଦେଇଥିଲି। ଘର ଲିପା ଭିତରେ ବୋଉ କ'ଣ କରିଥିଲା ନା ସେପଟେ ବଡ଼ ବଡ଼ ବାଲ୍ଟି ଗରା ଏଗୁଡ଼ା ଆଣିକି ମାଜାମୁଜି କରିଦେଇଥିଲି। ମାଜାମୁଜି କରିସାରିଲା ପରେ ତାପରେ ମୁଁ କ'ଣ ମୋ ନିପାସ ଯାଇଥିଲା, ମୁଁ ଆସିକି ତାପରେ ବୋଉଙ୍କ ସହ ଟିକେ ମାଜିଦେଲି। ତାକୁ ବୋଉ କହିଲେ ହଉ ଜଲ୍ଦି ମାଜିଦେ, ଆଉ ଗାଧେଇ ପଡ଼ିବୁ ଯା, ନହେଲେ ପାଣି କୁହ ଟିକେ ମାନେ ଏଇନା ପ୍ରବଳ ଲୋକ ହେଇଯିବେ, ତୁ ଆଉ ଗାଧେଇ ପାରିବୁନି। ତାପରେ ମୁଁ ଏପଟେ କହିକି ତାପରେ ବୋଉ କହିଲେ ହଉ ଏତିକି ମାଜିଦେ, ତୁ ଯା ଗାଧେଇବାକୁ। ତାପରେ ବୋଉ କ'ଣ କଲେ ନା ସେ ତାଙ୍କର ଏପଟେ ଆସିକି ବାସନ ଯେତିକ ଧୁଆ ହେଇଥିଲା ସବୁ ମାନେ ସଜାଡ଼ିକି ଆସିକି ଥୋଇଦେଲେ। ତାପରେ ଥୋଇ ସାରିଲା ପରେ ମୁଁ କ'ଣ କଲି ନା ଗାଧେଇକି ଆସିକି ଏପଟେ ରୋଷେଇ କରିବାକୁ ଲାଗେ। ଯେହେତୁ ଏତେ ରାତି ହେଲାଣି, ଦିନସାରା କିଛି ଖିଆ ହେଇନି, ତାପରେ ମୁଁ ରୋଷେଇ କରିଥିଲି, ଭାତ କରିଥିଲି। ଯେହେତୁ ବୋଉ ଆମର ମିଲ୍ ମେକର ଖାଉନାହାନ୍ତି, ମୁଁ ତାଙ୍କ ପାଇଁ ଡାଲି